ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 31 ତାରିଖ, ମାର୍ଚ୍ଚ ମାସ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଚାଷୀଙ୍କ ପାଇଁ ଅଲଗା ଅଲଗା ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ଆର୍ଥିକ ରୂପରେ ମଜବୁତ କରିବା। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ଫାଇଦା ଉଠାଉଛନ୍ତି ଏବଂ ଝାଡ଼ଖଣ୍ଡ ରାଜ୍ୟରେ ରହୁଛନ୍ତି, ତାହେଲେ ଏହି ଖବର ଆପଣଙ୍କୁ ଖୁସି କରିଦେବ। କେନ୍ଦ୍ର ପକ୍ଷରୁ ଚାଷୀଙ୍କ ପାଇଁ ପିଏମ୍ କିଷାନ ନିଧି ଯୋଜନା କାର୍ଯ୍ୟକାରୀ ହେଉଛି। ଏହିଭଳି ଭାବେ ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ କୃଷି ଆଶୀର୍ବାଦ ଯୋଜନା ଚଲାଯାଉଛି। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ 5000 ଟଙ୍କାର ସାହାଯ୍ୟ ରାଶି ମିଳୁଛି। ଏହି କୃଷି ଆଶୀର୍ବାଦ ଯୋଜନା ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ସଞ୍ଚାଳନ କରାଯାଉଥିବା ଏକ ଏପରି ଯୋଜନା, ଯେଉଁଥିରେ 5 ଏକରର କିମ୍ବା ଏହାଠାରୁ କମ୍ ଜମି ଥିବା ଚାଷୀଙ୍କୁ ପ୍ରତି ଏକର 5000 ଟଙ୍କାର ଆର୍ଥିକ ସହାୟତା ରାଶି ଦିଆଯାଉଥାଏ। ଏହି ସହାୟତା ରାଶି ଖରିଫ ଅମଳ ପୂର୍ବରୁ ଦିଆଯାଇଥାଏ। 5 ଏକର ଜମି ରଖିଥିବା ଚାଷୀ ଅଧିକତମ 25,000 ଟଙ୍କା ପର୍ଯ୍ୟନ୍ତ ଅନୁଦାନ ନେଇପାରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୂର୍ବ ଘୋଷଣା ଅନୁଯାୟୀ ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ବେରୋଜଗାରୀଙ୍କ 2500 ଟଙ୍କା ଲେଖାଏଁ ମାସିକ ବେକାରୀ ଭତ୍ତା ଦିଆଯିବ। ଏହି ଯୋଜନା ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଅର୍ଥ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯିବ। ଏଥିସହ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ ଏବଂ ନିଯୁକ୍ତି ପାଇଁ ସହାୟତା ଯୋଗାଇ ଦିଆଯିବ। ଯେଉଁ ବେରୋଜଗାରୀଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ହେଉନଥିବ, ସେମାନଙ୍କୁ ଏହା ମିଳିବ। ତେବେ ଏଥିପାଇଁ ସେମାନେ ଛତିଶଗଡ଼ର ନାଗରିକ ହୋଇଥିବା ଆବଶ୍ୟକ ଏବଂ ସେମାନଙ୍କ ବୟସ ଏପ୍ରିଲ 1 ସୁଦ୍ଧା 18ରୁ 35 ବର୍ଷ ମଧ୍ୟରେ ହୋଇଥିବ। ଏଥିସହ ଏହି ପେନ୍ସନ୍ ପାଇବାକୁ ହିତାଧିକାରୀ ଅତି କମ୍ରେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବେ ଏବଂ ସେମାନଙ୍କ ନାମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରାଯାଇଥିବ। ସେହିପରି ଆବେଦନକାରୀଙ୍କ ନିଜର କୌଣସି ରୋଜଗାର ନଥିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଶା କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ଦୀର୍ଘ ଦିନର ଦାବି ଶୁଣିଲେ ସରକାର। ସେମାନଙ୍କ ଦରମା ବୃଦ୍ଧି ହୋଇଛି। ଆଉ 6000 ପାଇବେନି ସେମାନେ। ଏଣିକି ବର୍ଦ୍ଧିତ ଦରମା ଅନୁଯାୟୀ ସେମାନେ 10,000 ଟଙ୍କା ପାଇବେ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏ ରଙ୍ଗସ୍ୱାମୀ ଏହା ଘୋଷଣା କରିଛନ୍ତି। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ, ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ବିଧାନସଭାରେ ଘୋଷଣା କରିଛନ୍ତି, ଆଶାକର୍ମୀଙ୍କ ଦରମା 6000ରୁ 10,000 ଟଙ୍କାକୁ ବୃଦ୍ଧି କରାଯିବ। ଏହା ସହିତ ସରକାର ସରକାରୀ ବିଦ୍ୟାଳୟରେ ଜଳଖିଆ ଯୋଜନାରେ ନିୟମିତ କର୍ମଚାରୀଙ୍କ ଦରମାକୁ 18,000କୁ ବୃଦ୍ଧି କରିଛନ୍ତି। ସେ କହିଛନ୍ତି ଯେ ଅନେକ ବିଧାୟକମାନେ ସରକାରୀ କର୍ମଚାରୀଙ୍କ ସେବା ଅବସ୍ଥାରେ ଉନ୍ନତି ଆଣିବା ସପକ୍ଷରେ କହିଥିଲେ। ଆମେ ସମସ୍ତ ସମ୍ଭାବ୍ୟ ପ୍ରୟାସ କରିଛୁ। ଏହା ସହିତ କର୍ମଚାରୀମାନେ ମଧ୍ୟ ସେମାନଙ୍କର ଦାୟିତ୍ୱ ତୁଲାଇବା ଉଚିତ। ସିଏମ୍ ରଙ୍ଗାସ୍ୱାମୀ କହିଛନ୍ତି ଯେ ସରକାରଙ୍କ ଦ୍ୱାରା ପରିଚାଳିତ ଅନେକ ସମବାୟ ସମିତି କର୍ମଚାରୀଙ୍କ କ୍ୟାରିୟର ସଂସ୍କୃତି ଯୋଗୁଁ ନିଷ୍କ୍ରିୟ କରାଯାଉଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗରିବ ଏବଂ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି। ରାସନ କାର୍ଡ଼, ପିଏମ୍ କିଷାନ ଯୋଜନା ଏବଂ ଆୟୁଷ୍ମାନ ଭାରତ ଇତ୍ୟାଦି ଯୋଜନା ଅଧୀନରେ ଦେଶବାସୀଙ୍କୁ ବିଭିନ୍ନ ସୁବିଧା ଉପଲବ୍ଧ କରାଯାଉଛି। ତେବେ ବର୍ତ୍ତମାନ ଦେଶର ମଧ୍ୟମ ବର୍ଗର ପରିବାରଙ୍କ ପାଇଁ ନୂଆ ଉପହାର ଆଣୁଛନ୍ତି ମୋଦି ସରକାର। ଏହି ଯୋଜନା ଅଧୀନରେ 40 କୋଟି ଲୋକ ଆଶ୍ୱସ୍ତି ପାଇପାରିବେ। ରିପୋର୍ଟ ଅନୁସାରେ, ଆୟୁଷ୍ମାନ ଭାରତ ଯୋଜନା ପରେ ଆୟୁଷ୍ମାନ ଯୋଜନା 2.0 ଲାଗୁ କରିବା ପାଇଁ ଏହାକୁ ଥିବା ଖର୍ଚ୍ଚ ଏବଂ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକଳ୍ପ ଉପରେ ବିଚାର କରାଯାଉଛି। ତେବେ ନିୟମ ଲାଗୁ କରାଯାଏ, ତେବେ ସରକାରଙ୍କ ତରଫରୁ ଆୟକରରେ ରିହାତି ଦିଆଯିବା ପରେ ଏହା ସରକାରଙ୍କ ଦ୍ୱିତୀୟ ବଡ଼ ଉପହାର ହେବ। ଏହାଦ୍ୱାରା ସବୁଠୁ ବେଶୀ ଫାଇଦା ହାସଲ କରିବେ ବେତନପ୍ରାପ୍ତ କରଦାତା। ଆୟୁଷ୍ମାନ ଯୋଜନା ଭାରତ 2.0 ଯୋଜନାରେ 5 ଲକ୍ଷ ଟଙ୍କାର କଭର ଦେବା ପାଇଁ ଆଲୋଚନା କରାଯାଇଛି। ଏହାକୁ ବ୍ୟକ୍ତିଗତ ଟପ୍ ଅପ୍ ଆଧାରରେ ଆଣିବାର ଚର୍ଚ୍ଚା ହେଉଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନାରେ ଜଡ଼ିତ ଥିବା ଲୋକଙ୍କ ପାଇଁ ବଡ଼ ଖବର। ସରକାରଙ୍କ ତରଫରୁ ଏବେ ହିଁ ଯୋଜନାର କିଛିଟା ପରିବର୍ତ୍ତନ ହେବାକୁ ଅଛି। ରିପୋର୍ଟ ଅନୁସାରେ, କେନ୍ଦ୍ର ସରକାରଙ୍କ ତରଫରୁ ଛୋଟ ବଚତ ଖାତାରେ ନିବେଶ କରିବାର ପ୍ରକ୍ରିୟାରେ କିଛିଟା ପରିବର୍ତ୍ତନ ହେବ। ସ୍ମଲ୍ ସେଭିଂ ସ୍କିମ୍ରେ ଛାଡ଼ ଦେବାର ଗୋଟିଏ ଲକ୍ଷ୍ୟ ସରକାରଙ୍କ ତରଫରୁ ଏହି ଯୋଜନାରେ ଯେପରି ଅଧିକରୁ ଅଧିକ ଲୋକ ଯୋଡ଼ି ହୋଇପାରିବେ। ସୂଚନା ଅନୁସାରେ, ବିତ୍ତ ମନ୍ତ୍ରଣାଳୟର ଅଧିକାରୀଙ୍କ ତରଫରୁ ଜଣାପଡ଼ିଛି ଯେ ଲୋକଙ୍କ ପାନ୍ କାର୍ଡ଼ ସ୍ଥାନରେ ଆଧାର କାର୍ଡ଼ର ବ୍ୟବହାର କରି ସ୍ମଲ୍ ସେଭିଂ ସ୍କିମ୍ରେ ନିବେଶ କରିପାରିବେ। ଗ୍ରାମୀଣ କ୍ଷେତ୍ରରେ ଅଧିକ ଫାଇଦା ଯୋଗାଇବା ପାଇଁ ଯୋଜନା ଚାଲିଛି। ଏହି ପରିବର୍ତ୍ତନ କମ୍ ଆୟ କରୁଥିବା ଗ୍ରାମୀଣ ପରିବେଶରେ ରହୁଥିବା ଲୋକଙ୍କୁ ସ୍ମଲ୍ ସେଭିଂର ଲାଭ ଉଠାଇବା ପାଇଁ ପ୍ରୋତ୍ସାହିତ କରିବ। ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ଦେଶର ବଡ଼ ସଂଖ୍ୟାରେ ଲୋକଙ୍କ ପାଖରେ ପାନ୍ କାର୍ଡ଼ ତୁଳନାରେ ଆଧାର କାର୍ଡ଼ ରହିଛି। ତେବେ ପାନ୍ କାର୍ଡ଼ ମୋଟ ଉପରେ ବହୁତ କମ୍ ଲୋକଙ୍କ ଉପରେ ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସାରା ଦେଶରେ ପୁଣି ଥରେ କରୋନା ସଂକ୍ରମଣ ଉପରମୁହାଁ ହୋଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। କରୋନା ଧୀରେ ଧୀରେ ବଢ଼ୁଥିବାରୁ ଏହାକୁ ହେୟଜ୍ଞାନ ନ କରି ସାବଧାନତାର ସହ ସମସ୍ତ କୋଭିଡ୍ ନିୟମ ପାଳନ କରିବାକୁ କେନ୍ଦ୍ର ଓ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ କୋଭିଡ୍ର ନୂଆ ନୂଆ ଭ୍ୟାରିଏଣ୍ଟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାବନୀ ମଧ୍ୟ ଜାରି କରାଯାଇଛି। ତେବେ ଏହା ମଧ୍ୟରେ ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି କରୋନାର ଦୁଇ ଜଣ ରୋଗୀଙ୍କର ଜୀବନ ଚାଲିଯାଇଛି। ଗତବର୍ଷ ସେପ୍ଟେମ୍ବର ମାସ ପରେ ପ୍ରଥମ ଥର ପାଇଁ 24 ଘଣ୍ଟା ଘଣ୍ଟା ମଧ୍ୟରେ 300ଟି ନୂଆ ମାମଲା ଦେଖିବାକୁ ମିଳିଛି। ଫଳରେ ଦିଲ୍ଲୀରେ ପଜିଟିଭ୍ ହାର ପାଖାପାଖି 14 ପ୍ରତିଶତରେ ପହଞ୍ଚି ଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ମୁତାବକ, ଦିଲ୍ଲୀରେ ବର୍ତ୍ତମାନ ସମୟରେ 163 ଜଣ ରୋଗୀ କରୋନାକୁ ମାତ୍ ଦେବାରେ ସଫଳ ହୋଇଛନ୍ତି। ଆକ୍ଟିଭ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇ 806ରେ ପହଞ୍ଚିଥିବା ବେଳେ ପଜିଟିଭ୍ ହାର 13.89% ରହିଛି। ଏହା ଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 20,09,361 ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 26,526 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ନାବାଳିକା ବା ନାବାଳକ ଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ରାଜ୍ୟ ପରିବହନ ବିଭାଗ। କଠୋର ହେଉଛି ରାଜ୍ୟ ପରିବହନ ବିଭାଗ। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ରୋକିବା ପାଇଁ ଚେକିଂ ପ୍ରକ୍ରିୟା ହୋଇଛି କଡ଼ାକଡ଼ି। ଏହି କ୍ରମରେ ସାରା ରାଜ୍ୟରେ ଚେକିଂ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ନାବାଳିକା ବା ନାବାଳକ ଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ରାଜ୍ୟ ପରିବହନ ବିଭାଗ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ରାଜ୍ୟରେ 900ରୁ ଅଧିକ ଉଲ୍ଲଂଘନକାରୀ ଚାଳକଙ୍କ ବିରୋଧରେ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେଉଁଥିରୁ କେବଳ 88 ଜଣ ନାବାଳିକା ବା ନାବାଳକ ଚାଳକ ଅଛନ୍ତି। ତେବେ ସମସ୍ତ ନାବାଳକ ଉଲ୍ଲଂଘନକାରୀଙ୍କ ଠାରୁ 25,000 ଟଙ୍କା ଲେଖାଏଁ ଫାଇନ୍ କରାଯିବା ସହ ସେମାନଙ୍କ ମଧ୍ୟରୁ ଅନେକ ଉଲ୍ଲଂଘନକାରୀ ଅନଲାଇନରେ ଫାଇନ୍ ଦେଇଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସହରରେ ଯାହାର ଘର କି ଜମି ନାହିଁ, ସରକାରୀ ଜାଗାରେ ମୁଣ୍ଡ ଗୁଞ୍ଜିବାକୁ ଚାଳିଆ ମାରିଛି, ସେ ଜାଗା ତାର ହେବ, ସେହି ଜମିର ମାଲିକାନା ତାକୁ ମିଳିବ। ଏମିତି ସ୍ୱପ୍ନକୁ ନେଇ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଜାଗା ମିଶନ। 2019ରେ ଆରମ୍ଭ ହେଲା ଏହି ଗରିବ କଲ୍ୟାଣ ଯୋଜନା। ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ବି ହେଲା ଏବଂ ସରକାର ସାଉଁଟିଲେ ପ୍ରଶଂସା। ଏବେ କିନ୍ତୁ କେତେକ ରାଜନେତା ଓ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ସ୍ୱପ୍ନ ଧୂଳିସାତ ହେବାକୁ ଯାଉଛି। କେଉଁଠି ଜଣେ ଲେଖାଏଁ କର୍ପୋରେଟର, କାଉନସିଲର ଏହି ଯୋଜନାରେ 10ରୁ 15 ପ୍ଲଟ୍ ହାତେଇଲେଣି ତ ଆଉ କେଉଁଠି ରାଜଧାନୀରେ ଏକର ଏକର ଜମି ଥିବା ଲୋକେ ଜାଗା ମିଶନରେ ପ୍ଲଟ୍ ନେଲେଣି। ଅନ୍ୟପକ୍ଷରେ ଯେଉଁ ଭୂମିହୀନମାନେ ବାସ୍ତବରେ ଏହି ଯୋଜନାରେ ଜାଗା ପାଇବାକୁ ହକଦାର, ସେମାନେ ବାଁ ବାଁ ହୋଇ ବୁଲୁଛନ୍ତି। ବିଏମ୍ସି ବସ୍ତିରେ ରହୁଥିବା ଜଣେ ବ୍ୟକ୍ତି ନାମ ଗୋପନ ରଖି କହିଛନ୍ତି, ସେ 8 ବର୍ଷ ଧରି ରାଧାକୃଷ୍ଣ ବସ୍ତିରେ ଭଡ଼ାରେ ରହି ଆସୁଛନ୍ତି। ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ସେଠାରେ ରହିଛି। ଆଶା ଥିଲା ଉଷା ସର୍ଭେରେ ତାଙ୍କ ନାମ ଯୋଡ଼ି ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ବାହାରିଛି। ପ୍ରାର୍ଥୀକୁ ୱାର୍କ ସପସନ୍ ଗ୍ରେଡ୍ 3, 4 ଓ 7 ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା, ଦରମା ଆଦି ସମ୍ପର୍କରେ ସବିଶେଷ ତଥ୍ୟ ପାଇପାରିବେ। ମାର୍ଚ୍ଚ ମାସ 28 ତାରିଖରୁ ଏପ୍ରିଲ ମାସ 25 ତାରିଖ ମଧ୍ୟରେ ପ୍ରାର୍ଥୀକୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ସମସ୍ତ ପଦ ପାଇଁ ସର୍ବନିମ୍ନ ବୟସ ଯୋଗ୍ୟତା 18 ବର୍ଷ ରହିଥିବା ବେଳେ ଗ୍ରେଡ୍ 3 ଓ 7 ପାଇଁ ସର୍ବାଧିକ ବୟସ 30 ବର୍ଷ ଏବଂ ଗ୍ରେଡ୍ 3 ପାଇଁ 33 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଗ୍ରେଡ୍ 3 ପାଇଁ 134ଟି ପଦ ରହିଥିବା ବେଳେ ଶିକ୍ଷାଗତ ଯୋଗ୍ୟତା ଦଶମ ଓ ଦ୍ୱାଦଶ ରହିଛି। ସେହିପରି ଗ୍ରେଡ୍ 5 ପାଇଁ ଓ 43ଟି ପଦ ରହିଥିବା ବେଳେ ଶିକ୍ଷାଗତ ଯୋଗ୍ୟତା ଦଶମ ଓ ବିଏସ୍ସି ରହିଛି। ଗ୍ରେଡ୍ 7 ପାଇଁ 10ଟି ପଦ ରହିଥିବା ବେଳେ ପ୍ରାର୍ଥୀ ଇସିଇ, ଇନଷ୍ଟ୍ରୁମେଣ୍ଟେସନ୍, ଟେଲିକମ୍ୟୁନିକେସନ୍, ସିଭିଲ୍, ମେକାନିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ 97 ଶୀତଳ ଭଣ୍ଡାର ଅଚଳ ହୋଇଥିବା ବେଳେ 36 ସଚଳ ଅବସ୍ଥାରେ ରହିଛି। ମାତ୍ର ରାଜ୍ୟରେ ଶୀତଳ ଭଣ୍ଡାରର ଅଭାବକୁ ଦୂର କରିବା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର 1000 ନୂଆ ଶୀତଳ କିରଣ ଗୃହ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ସେହିପରି ରାଜ୍ୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 70% ରିହାତିରେ ସବ୍ଜି କୁଲର ଯୋଗାଇ ଦେବେ ରାଜ୍ୟ ସରକାର। ଏଥିରେ ଚାଷୀମାନେ ତାଙ୍କ ଅମଳ ହୋଇଥିବା ପନିପରିବା କିଛି ଦିନ ପର୍ଯ୍ୟନ୍ତ ରଖିପାରିବେ। ବୁଧବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରଶ୍ନୋତ୍ତର କାର୍ଯ୍ୟକଳାପରେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ମୂଳ ପ୍ରଶ୍ନ ଏବଂ ନାଉରୀ ନାୟକ ଓ ତାରାପ୍ରସାଦ ବାହିନୀପତିଙ୍କ ଅତିରିକ୍ତ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଶ୍ରୀ ସ୍ୱାଇଁ। ସେ କହିଛନ୍ତି ଯେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଏବେ 97ଟି ଶୀତଳ ଭଣ୍ଡାର ଅଚଳ ହୋଇ ପଡ଼ିରହିଛି। ଅଚଳ ହୋଇ ପଡ଼ିରହିଥିବା ଶୀତଳ ଭଣ୍ଡାରକୁ ସଚଳ କରିବାକୁ ସମ୍ଭବ ନୁହେଁ। ଏହାକୁ ଅଚଳରୁ ସଚଳ କରିବା ବ୍ୟୟବହୁଳ। ତେଣୁ ସେହି ଟଙ୍କାରେ ନୂଆ ଶୀତଳ ଭଣ୍ଡାର ହୋଇପାରିବ। ତେବେ ରାଜ୍ୟରେ 36ଟି ଶୀତଳ ଭଣ୍ଡାର ସଚଳ ଅବସ୍ଥାରେ ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାରେ ପଶ୍ଚିମ ଝଡ଼ ପ୍ରଭାବ ଲାଗି ରହିଛି। ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଛି, ତୁଆକୁ ତୁଆ ପବନ ବହୁଛି। ତା ସତ୍ତ୍ୱେ ବି ଓଡ଼ିଶାରେ ଜଙ୍ଗଲ ଜଳୁଛି। ଆଜି ମଧ୍ୟାହ୍ନରେ ରାଜ୍ୟର 160ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ସେଥିରୁ ନଅଟି ବଡ଼ ଧରଣର ବନାଗ୍ନି ସୃଷ୍ଟି ହୋଇଛି। ଗତ 26 ତାରିଖ ଠାରୁ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ରେଞ୍ଜର ଲଖନପୁର ବିଟ୍ରେ ନିଆଁ ଲାଗିଛି ଯେ ଆଜି ପର୍ଯ୍ୟନ୍ତ ଲିଭି ନାହିଁ। ଏବେ ବି ହୁତୁ ହୁତୁ ହୋଇ ଜଳୁଥିବା ନଜରକୁ ଆସିଛି। ଏହା ବ୍ୟତୀତ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଓ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜର ଦୁଇଟି ସ୍ଥାନରେ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ, କୋଟଗଡ଼, ସୁନ୍ଦରଗଡ଼ ଜିଲ୍ଲା ଓ ଗଜପତି ଜିଲ୍ଲାର ଚନ୍ଦ୍ରଗିରି ରେଞ୍ଜରେ ବଡ଼ ଧରଣର ବନାଗ୍ନି ସୃଷ୍ଟି ହୋଇଛି। ଆଜି ସକାଳୁ ହିଁ କେତେକ ସ୍ଥାନରେ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି। କୋରାପୁଟ ସର୍କଲର ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ମାଲକାନଗିରି ଜିଲ୍ଲାର 22ଟି ସ୍ଥାନରେ ଜଙ୍ଗଲ ନିଆଁ ସାମ୍ନାକୁ ଆସିଛି। ସମ୍ବଲପୁର ସର୍କଲର ବରଗଡ଼, ଭବାନୀପାଟଣା ସର୍କଲର କଳାହାଣ୍ଡି, ରାୟଗଡ଼ା, ବ୍ରହ୍ମପୁର ସର୍କଲର କନ୍ଧମାଳ, ଗଞ୍ଜାମ, ଗଜପତି, ରାଉରକେଲା ସର୍କଲର ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ଜଙ୍ଗଲ ନିଆଁ ଚିହ୍ନଟ କରାଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆପଣ ଆଜି ସୁନା ଏବଂ ସିଲଭର କିଣିବାକୁ ଚାହୁଁଛନ୍ତି କି? ତେବେ ଆପଣମାନେ ଗତକାଲିଠାରୁ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସାମାନ୍ୟ ହ୍ରାସ ସହିତ ସୁନା ଏବଂ ରୂପା ଶସ୍ତା ହୋଇଛି। ସୁନା ଏବଂ ରୂପା ଏବଂ ଶସ୍ତା ବିଶ୍ୱ ହାରର ସ୍ୱଳ୍ପ ଚାହିଦାର ପ୍ରଭାବ ସୁନା ଏବଂ ରୂପା ହାରରେ ଦେଖାଦେଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଉପରେ ଆଜି ସୁନା ଦର କମିବାର ଦେଖାଦେଇଛି। ପ୍ରତି 10 ଗ୍ରାମ ପିଛା 58,918 ଟଙ୍କାରେ ବିକ୍ରି କରାଯାଉଥିବା ସୁନା ଦରରେ ବର୍ତ୍ତମାନ 95 ଟଙ୍କା ବା 0.16% ହ୍ରାସ ପାଇ 58,847 ଟଙ୍କାରେ କାରବାର କରାଯାଉଛି। ଆଜି ସୁନା ହାର 59,032ରୁ ଅଧିକ ଏବଂ 10 ଗ୍ରାମ ପିଛା 5,000 ଟଙ୍କା ପର୍ଯ୍ୟନ୍ତ ଦେଖାଯାଇଛି। ସୁନାର ଏହି ମୂଲ୍ୟ ଏହାର ଏପ୍ରିଲ ମାସ ପାଇଁ କରାଯାଇଛି। ସେହିପରି ରୂପା ମଧ୍ୟ ଆଜି ଏମ୍ଏକ୍ସିରେ କିଲୋଗ୍ରାମ ପିଛା 70,528 ଟଙ୍କା ସ୍ତରରେ କାରବାର କରୁଛି ଏବଂ ଏଥିରେ କିଲୋଗ୍ରାମ ପିଛା 56 ଟଙ୍କା ହ୍ରାସ ଘଟିଛି। ତେବେ ବର୍ତ୍ତମାନ ରୂପା କିଲୋଗ୍ରାମ ପିଛା 70,444 ଟଙ୍କାରେ କାରବାର ଚାଲିଛି। ରୌପ୍ୟରେ ଏପର୍ଯ୍ୟନ୍ତ ସର୍ବନିମ୍ନ ସ୍ତର 70,392 ଟଙ୍କା ଏବଂ ସର୍ବୋଚ୍ଚ ସ୍ତର 70,555 ଟଙ୍କା ଲେଖାଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର।